ମହାଭାରତ ପାଠ ହେଉନି ବୋଲି ରାଜନୀତି ଠିକ୍ ହେଉନି। ଆଜିକାଲି ଦେଖନ୍ତୁ, ପିଲାମାନେ ଘରେ ରାମାୟଣ ପାଠ ପଢ଼ା ହେଉନି ବୋଲି ଭାଇ ପ୍ରତି ଭାଇର ମମତା କେମିତି ରହିବା ଦରକାର, ବାପର କଥାକୁ କେମିତି ପାଳନ କରିବା ଦରକାର, ପିଲା ଭୁଲି ଯାଉଛନ୍ତି। ଆୟତନ ଭାଗବତ ଟୁଙ୍ଗିକୁ ପୁରାଣ ପୁସ୍ତକ ଦାନ। ରାଜକନିକା ବ୍ଲକ ଅନ୍ତର୍ଗତ ଆୟତନ ଠାରେ ଅବସ୍ଥିତ ଭାଗବତ ଟୁଙ୍ଗିକୁ ଗୋବିନ୍ଦପୁର ଗ୍ରାମର ବିଦ୍ୟାଧର ମଳିକ 24 ଖଣ୍ଡ ପୁରାଣ ପୁସ୍ତିକା ଦାନ କରିଛନ୍ତି। ଭାଗବତ ଟୁଙ୍ଗିର ମୁରବୀ ବିଦ୍ୟାଧର ରାଉତ ଏହି ପୁରାଣ ପୁସ୍ତିକାକୁ ଗ୍ରହଣ କରିଥିଲେ। ସବୁବେଳେ ଚଳଚଞ୍ଚଳ ରହୁଥିବା ଏହି ଭାଗବତ ଟୁଙ୍ଗିକୁ ସଂଯୋଗ କରୁଥିବା ମାଟି ରାସ୍ତାଟିକୁ କଂକ୍ରିଟ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଟିକେ ପରିଚୟ ପ୍ରଦାନ କରନ୍ତୁ। ମୋର ନାଁ ବିଦ୍ୟାଧର ମଲ୍ଲିକ। ଗ୍ରାମ? ଗୋବିନ୍ଦପୁର। ଆଜ୍ଞା, ବର୍ତ୍ତମାନ ଆମେ ଦେଖିଲୁ ଯେ ଆପଣ ଏଇ ଭାଗବତ ଟୁଙ୍ଗିକୁ କିଛି ପୁରାଣ ବହି ଦାନ କଲେ। କ'ଣ କହିବେ ସେ ବିଷୟରେ? କାହିଁକି ଏଠି ଦାନ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ? ଏ ଭାଗବତ ଟୁଙ୍ଗି ମଠକୁ ଦାନ କରିବା ପାଇଁ ମନୋବୃତ୍ତି ହେବାର କାରଣ, ମୁଁ ଜଣେ ଠାକୁରଙ୍କୁ ଭକ୍ତ। ସବୁବେଳେ ପଢ଼େ, ସବୁବେଳେ ତାର କିଛି ଜ୍ଞାନ ମାଧ୍ୟମରେ ଜାଣିପାରେ। ଠାକୁର ମନ୍ଦିର ପ୍ରତିଷ୍ଠା, ଭଲ ମଠ କେଉଁ ଜାଗାରେ ଅଛି, ତାର ଶୁଣ ବହୁତ ଖୋଜି କରିଛି। ମୋତେ ରତି ବୋଲି ଗୋଟେ ପିଲା, ସେ ମୋତେ ସନ୍ଧାନ ଦେଲା। ମୁଁ ଏ ମଠ ବାଡ଼ି ଦେଖିଲି ଆସି, ଠାକୁରଙ୍କୁ ଦେଖି ମୋର ସନ୍ତୋଷ ଖୁସି ହେଇକି ଦେଲେ। ଅନ୍ୟାନ୍ୟ ବିଷୟରେ ଲୋକଙ୍କର ଏଠି ପୂଜା ପାର୍ବଣ ଠିକ୍ ରହୁଛି। ଠାକୁରଙ୍କର ବିଷୟରେ ଭକ୍ତି ମାର୍ଗରେ ବି ଲୋକ ବହୁତ ଏଠି ପ୍ରବେଶ କରୁଛନ୍ତି। ତେଣୁକରି ଏ ମନ୍ଦିର ମଠକୁ ଆସିବା ପାଇଁ ମୋର ଆନ୍ତରିକ ସ୍ନେହ ବୃତ୍ତି ଆସିଲା, ଦେଇଛି ଆଉ। ଦାନ କରନ୍ତୁ। ମୋ ନାଁ ଆଜ୍ଞା ବିଦ୍ୟାଧର ରାଉତ, ଗ୍ରାମ ହେଉଛି ଆୟତନ। ଆଜ୍ଞା, କ'ଣ କହିବେ ଆପଣଙ୍କ ମଠକୁ ଆଜି ଆମେ ଆସିଥିଲୁ? ମଠ ବିଷୟରେ ଆସିବା ପାଇଁ, ମଠ ଆମର ଏଠି ସରକାରୀ ସହାୟତାରେ ହେଇଥିଲା ମଠ। କିଛି ଆଉ କାମ ବାକି ଅଛି, ଆଉ ହେଇପାରିନି। ଦୟାକରି ଯଦି ସରକାର କିଛି ଅନୁଦାନ ଦିଅନ୍ତୁ, ତାହେଲେ ମଠଟା ପୂର୍ଣ୍ଣାଙ୍ଗ ହୁଅନ୍ତା। ଆଜିକାଲି ଯେଉଁ ଯୁଗ ଚାଲିଛି, ଆଗକାର ଯୁଗ ଶେଷ ହେଇଯାଉଛି। ବର୍ତ୍ତମାନ କଳିଯୁଗର ଶେଷ ଭାଗ ଆସି ପହଞ୍ଚିଛି। ଲୋକମାନେ କିଛି ବୁଝିପାରୁନାହାନ୍ତି। ତେଣୁ ଭାଗବତ ଟୁଙ୍ଗିକି ଆସିଲେ ଭୂତ, ଭବିଷ୍ୟ, ବର୍ତ୍ତମାନ ତିନିଟା କାଳର କଥା ଏଠାରେ ଚର୍ଚ୍ଚା ହେଉଛି। ମହା ମହା କଥା ଭାଗବତ ଟୁଙ୍ଗିରେ ଆଲୋଚନା ହେଉଛି, ଯାହାକି ସମସ୍ତ ଲୋକଙ୍କ ପକ୍ଷରେ ବୁଝିବା ଅସମ୍ଭବ, ତାହା ମଧ୍ୟ ଏଠାରେ ସମ୍ଭବ କରାଯାଉଛି। ଆଉ ମୁଁ ନିବେଦନ କରୁଛି, ଯେତେ ଭାଗବତ ପ୍ରିୟ ଅଛନ୍ତି, ସମସ୍ତେ ମଠକୁ ଆସନ୍ତୁ ଏବଂ ମଠରେ ଭୂତ, ଭବିଷ୍ୟ, ବର୍ତ୍ତମାନ ତିନିଟା କାଳର କଥା ବୁଝନ୍ତୁ। ନିଜର ଜନ୍ମ ଏବଂ ମୃତ୍ୟୁ ବିଷୟରେ ବୁଝନ୍ତୁ। ଆଉ ବିଶେଷ ମୁଁ କ'ଣ କହିବି? ଏତିକି କହିବି ମୁଁ। ଏ ଯେଉଁ ବିଦ୍ୟାଧର ବାବୁ ଯେଉଁ ପୁସ୍ତକ ପୁରାଣ ସବୁ ଆଜି ଆପଣଙ୍କ ମଠକୁ ଦେଲେ, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କ ବିଷୟରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ବିଶେଷ, ଯାହାକି ସେ ମଠକୁ ବହି ଦେଇନାହାନ୍ତି, ଜ୍ଞାନ ଦେଇଛନ୍ତି। କିଛି ଜ୍ଞାନ ଉପଦେଶ ବହି ଆଉ ଦାନ କରିଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଭବିଷ୍ୟତ ଜୀବନ ପାଇଁ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ ଏବଂ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। କରନ୍ତୁ। ମୁଁ ରତିକାନ୍ତ ରାୟ, ଘର ସିକୋ। କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ମଠକୁ ଆସିଛନ୍ତି ଏବଂ ଜଣେ ଉଦ୍ୟୋକ୍ତା ବର୍ତ୍ତମାନ ଦେଲେ, ମୂଲ୍ୟବାନ ପୁସ୍ତକ ଦେଲେ, କ'ଣ କହିବେ? କହିବାର କଥା ହେଉଛି କ'ଣ, ମୁଁ ଜଣେ କଳାକାର। କଳାକୁ ନେଇ ବିଭିନ୍ନ ମଠବାଡ଼ି, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ବୁଲିବା ହେଉଛି ଆମ କାମ। ଦିନରେ ଆମେ କାମଧନ୍ଦା କଲେ ମଧ୍ୟ ପ୍ରତ୍ୟେକ ରାତିରେ ଆମେ ବିଭିନ୍ନ ଜାଗାରେ, ଏମିତି ଜାଗାରେ ସବୁ ପହଞ୍ଚିଥାଉ। ମୁଁ ଆମ କନିକାରେ ପ୍ରାୟ ପ୍ରତ୍ୟେକ ଜାଗା ବୁଲୁଛି, ପ୍ରତ୍ୟେକ ଗାଁ ଗାଁ ବୁଲୁଛି। କିନ୍ତୁ ଦେଖିଲି ଏଠି ଗୋଟେ ନିଆରା ପରିବେଶ। ଏ ଯେଉଁ ଆୟତନ ଭାଗବତ ଟୁଙ୍ଗିଟି ବହୁତ ସକ୍ରିୟ। ଏଠି ଭାଇମାନେ, ଏ ଗାଁର ଭାଇମାନେ ଆସି ଅନ୍ୟ କେଉଁ ଧନ୍ଦାରେ ନ ପଶି, ବାଜେ ଧନ୍ଦାରେ, ଯାହା ହଉ ଭଲ କାମରେ ଆସି ନିଜେ ପୁରୁଣା ପୁରାଣ ଶାସ୍ତ୍ର ଏଠି ସନ୍ଧ୍ୟାରେ ଆଲୋଚନା ହେଉଛି। ଏ କଥା ମୁଁ ସବୁବେଳେ ଦେଖେ। ଯେଉଁ ବିଦ୍ୟାଧର ଭାଇ ଆଜି ଦାନ କଲେ ଇଏ ବହି ସବୁ, ବହି ଗୁଡ଼ିକ ବହୁମୂଲ୍ୟ ଟଙ୍କାର, ସିଏ ମୋତେ ଥରେ ପଚାରିଲେ, କହିଲେ, "ଆରେ ରତି, ମୁଁ କିଛି ପୁରାଣ ଶାସ୍ତ୍ର ବହି ଗୁଡ଼ିକ କିଛି ଅନୁଷ୍ଠାନକୁ ଦାନ କରନ୍ତି। ଗୋଟେ ଏମିତି ଅନୁଷ୍ଠାନ ନାଁ କହ, ଯେଉଁଠିକି ଠିକ୍ ରୂପେ ତାର ବ୍ୟବହାର ହେଉଥିବ।" ମୁଁ ଭାଇକି କହିଥିଲି, "ନା ଭାଇ, ମୁଁ ତ ବିଭିନ୍ନ ଆଡ଼େ ଯାଉଛି, କିନ୍ତୁ ଦେଖିଛି ଏ ଆୟତନର ଯେଉଁ ଭାଗବତ ଟୁଙ୍ଗିଟି ଅଛି, ସେ ନିଆରା ଏବଂ ଠିକ୍ ରୂପେ ପରିଚାଳିତ ହେଉଛି। ପ୍ରତ୍ୟେକ ବର୍ଷ ତାର ଭାଗବତ ଜନ୍ମରେ ବି ଭଲ ଭାବେ ଏଠି ପାଳନ କରାହେଉଛି ଏବଂ ଡେଲି ପ୍ରତ୍ୟେକ ଏଠି ଭାଗବତ ଚର୍ଚ୍ଚା ଚାଲିଛି।" ଏସବୁ କଥା ମୁଁ ଆଖି ଆଗରେ ଥିଲା। ମୁଁ ତାଙ୍କୁ ଏ ପ୍ରସ୍ତାବ ଦେଇଥିଲି। ଯାହା ହଉ, ଭାଇ ଜଣକ ଆସି ଆଜି ବହୁମୂଲ୍ୟ ମାନେ ଟଙ୍କାରେ ଜିନିଷ ଦାନ କରିଛନ୍ତି। ପୁରାଣ ଶାସ୍ତ୍ର ବହି। ସେଥିପାଇଁ ମୋ ତରଫରୁ ମୁଁ ମଧ୍ୟ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଭାଇକି ସେ ଜଗତର ନାଥ ଜଗନ୍ନାଥ ତାଙ୍କର ଚଲାପଥକୁ ସୁମିତ କରନ୍ତୁ। ତାଙ୍କର ଏଇଭଳି ଦାନ ମନୋବୃତ୍ତି ସବୁବେଳେ ଆହୁରି ଅଧିକ ହଉ। ବିଭିନ୍ନ ଅନୁଷ୍ଠାନକୁ ସେ ଦାନ କରନ୍ତୁ। ଆଉ ଭାଇକି ଲକ୍ଷ୍ୟ କରିକି ମୁଁ ବି ଏ କଥା କହିବି ଯେ ଏଇ ସବୁ ଜିନିଷ ଯେଉଁ ଅଛି ଆମର ପୁରାଣ ଶାସ୍ତ୍ର, ପୁରାଣ ଶାସ୍ତ୍ର ପଢ଼ିଲେ ମାନେ ମନରୁ କଳୁଷିତ ଦୂର ହେବ। ସେ ଆଜିକାଲି ଦେଖନ୍ତୁ, ପିଲାମାନେ ଘରେ ରାମାୟଣ ପାଠ ପଢ଼ା ହେଉନି ବୋଲି ଭାଇ ପ୍ରତି ଭାଇର ମମତା କେମିତି ରହିବା ଦରକାର, ବାପର କଥାକୁ କେମିତି ପାଳନ କରିବା ଦରକାର, ପିଲା ଭୁଲି ଯାଉଛନ୍ତି। ମହାଭାରତ ପାଠ ହେଉନି ବୋଲି ରାଜନୀତି ଠିକ୍ ହେଉନି। ତେଣୁକରି ସମସ୍ତେ ଏମିତି ଦେବାଳୟକୁ, ପୁରାଣ ଶାସ୍ତ୍ର ଚାଲୁଥିବା ଅନୁଷ୍ଠାନକୁ ଯୁବପିଢ଼ିମାନେ ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ। ମୁଁ ଏଇ ଅନୁରୋଧ କରି ମୋ କଥା ଶେଷ କରୁଛି। ଏହି ଭାଗବତ ଟୁଙ୍ଗିରେ ଆୟତନ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଉପସ୍ଥିତ ହୋଇ ଭାଗବତ ଚର୍ଚ୍ଚା କରିବା ସହ ଭଜନ କୀର୍ତ୍ତନ କରିଥାନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।